ଅଡା ନାଟି ପଡୁଛି, ଜାଲ ପଡୁଛି, କିନ୍ତୁ ମାଛ ବାଲା ଦେଖା କି ତମେ ମାଛ ବେପାରୀ ଆଜି ଆସୁଛନ୍ତି ସଞ୍ଜୟ ଭାଇ। ଆମେ ଚାଲିଲୁ ଏଣ୍ଡି, ମୁଁ ଚାଲିଲୁ, ସଞ୍ଜୟ ଆସୁଛନ୍ତି ରାଣୀବନ୍ଦ ବୁଲିବାକୁ। ତ ଆମ ପାଖକୁ ଆସୁଛନ୍ତି, ଫୋନ୍ କରିଥିଲେ କି ସଞ୍ଜୟ ଭାଇ କହିଲେ କେଉଁଠି ଅଛ, ଆମେ ଯାଉଛେ। ଚାଲନ୍ତୁ ଆଜି ଯିବା, ସଞ୍ଜୟ ହେବାକୁ ଆସୁଛନ୍ତି। ତାଙ୍କ ସେ ବି ତାଙ୍କର ଗୋଟେ ବ୍ଲଗ୍ ଚ୍ୟାନେଲ୍ ଅଛି, ସେ ବି ବ୍ଲଗ୍ କରନ୍ତି। ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଯାଇ ତାଙ୍କ ବ୍ଲଗ୍ ଚ୍ୟାନେଲ୍ ଦେଖିପାରିବେ। ଏଠି ଆସିଯାଇଛନ୍ତି ସଞ୍ଜୟ ଭାଇ, ହିମାଂଶୁ ଭାଇ, ହିମାଂଶୁ ଭାଇ ପଛରେ ଅନିଲ ଭାଇ ବସିଛନ୍ତି। ଅନିଲ ଭାଇ ମୋ କ୍ୟାମେରାରେ ଧରିଛନ୍ତି, କ୍ୟାମେରା ଧରି ଦେଖାଉଛନ୍ତି, ପଛଆଡ଼େ ଦେଖନ୍ତୁ ସଞ୍ଜୟ ଭାଇ ଆସୁଛନ୍ତି। ତ ଚାଲନ୍ତୁ ଆଗକୁ ଦେଖିବା ଆଗର କ'ଣ ହେଉଛି। ଦେଖନ୍ତୁ ଆଗରେ ହିମାଂଶୁ ଭାଇ ଆଉ ଅନିଲ ଭାଇ ଚାଲିଛନ୍ତି, ପଛଆଡ଼େ ଆମ ପଛଆଡ଼େ ଆସୁଛନ୍ତି ସଞ୍ଜୟ ଭାଇ ଆଉ ପ୍ରୟାସ ଭାଇ ଆସୁଛନ୍ତି ଦୁଇ ଜଣ। ବେଶୀ ବୋର୍ କରିବାନି, ଚାଲ ଡାଇରେକ୍ଟ ଆମେ ଜାଗାରେ ଦେଖା ହେବା। ଦେଖନ୍ତୁ ଆମେ ବର୍ତ୍ତମାନ ପହଞ୍ଚିଯାଇଛେ ସେଇ ସ୍ଥାନରେ, ଆମେ ପହଞ୍ଚିଗଲୁ ଜାଗା। ଏପଟେ ଦେଖନ୍ତୁ ଆଗରେ ଅନିଲ ଭାଇ ଚାଲିଛନ୍ତି, ଏପଟେ ଦେଖନ୍ତୁ ପିଲାମାନେ କେମିତି ଖେଳୁଛନ୍ତି, ଭଲିବଲ୍ ଖେଳୁଛନ୍ତି। ଚାଲୁ କିସ କହୁଥିଲା, ଜୟ ଜଗନ୍ନାଥ। ଆମେ ଆଜି ଆସିକି ପହଞ୍ଚିଛେ ଯେଉଁ ସୁନ୍ଦର ଜାଗା, ଯାହାର ନାମ ହେଉଛି ଚିଲିକା ହ୍ରଦ। ସବୁ ମିଛ, ପାଣି ଏଠି ଷ୍ଟ୍ରଗ୍ ରଖିଛନ୍ତି ହିମନ୍ତ ସାଙ୍ଗେ ଜେଜେବାପା, କାଳେ ପାଣି ସରିଯିବ ହ୍ରଦରେ। ଯେତେବେଳେ ଇଂରେଜ ମାନେ ଷ୍ଟାର୍ଟିଂ କରିଥିଲେ ଲୁଣକୁ ନେଇକି ଆମର ବହୁତ ଜଣ ଲୋକଙ୍କୁ ମାରିଥିଲେ, ମୋ ଜେଜେବାପା ଜେଜେବାପା ସେତେ ଲବଣ ସତ୍ୟାଗ୍ରହରେ ସାମିଲ ହେଇଥିଲେ। ଲବଣ ସତ୍ୟାଗ୍ରହ ଯେତେବେଳେ ସାମିଲ ହେଇଥିଲେ, ଏଇଟା ଚିଲିକା ଦେଖ, ସେପଟ ନିଅ କ୍ୟାମେରାଟା, ସେଇଟା ଚିଲିକା ହ୍ରଦ। ସେଇଠୁ ପାଣି ଆଣିକି ଏଇଠି ଏଇଠି ଏଇଟା ଗୋଟେ କୁଣ୍ଡ ଥିଲା, ଏଇ କୁଣ୍ଡରେ ସେମାନେ ରଖୁଥିଲେ, ଲୁଣ ମାରିଥିଲେ। ତାରି ଫଳରେ ଆମେ ଆଜି ଏତିକି ବଳିଆନ ହେଇଛେ, ଯେହେତୁ ଥ୍ୟାଙ୍କସ୍ ଟୁ ଚିଲିକା ହ୍ରଦ। ଭାତ ସାଙ୍ଗରେ ସେଇଥିପାଇଁ ସେଇ ଜିନିଷଟି ମିଳୁଛି ଖାଇବା। ଏଠି ହିମାଂଶୁ ଭାଇ ଆଉ ଅନିଲ ଭାଇଙ୍କର ଚାଲିଛି ରିଲ୍ସ ବନା, ଚାଲନ୍ତୁ ଦେଖନ୍ତୁ କେମିତି ରିଲ୍ସ ବନଉଛନ୍ତି ସେମାନେ। ପ୍ରଥମ ଟେକ୍ରେ ହେଲାନି, ଆଉ ଗୋଟେ ଟେକ୍ ନେଉଛନ୍ତି ବର୍ତ୍ତମାନ ହିମାଂଶୁ ଭାଇ, ଏଥର ଏଇଟା ଫାଇନାଲ ଟେକ୍। ଆପଣଙ୍କ ଝିଅକୁ ଆପଣଙ୍କ ଆଖି ସାମ୍ନାରେ ଆପଣଙ୍କୁ ଡ୍ୟାସ୍ ମାରି ଡ୍ୟାସ୍ରେ ବସେଇ ଡ୍ୟାସ୍ କରି ନେଇଯିବି, ଆପଣ ଅନେଇଥିବେ ଡ୍ୟାସ୍କୁ ଆଉ ଧରିଥିବେ ଡ୍ୟାସ୍କୁ। ଏଇଟା ବହୁତ ସୁନ୍ଦର ଜାଗା, ମୁଁ ବୋଧେ ଜାଗାର ନାଁ କହିନାହିଁ, ଜାଗାର ନାଁ ହେଉଛି ରାଣୀବନ୍ଧ। ଦେଖନ୍ତୁ ଆମ ଦେଖିବା ସଞ୍ଜୟ ଏଠି କ'ଣ, ସଞ୍ଜୟ ଭାଇ ହିମାଂଶୁ ଭାଇ କ'ଣ କରୁଛ ଏଠି? ସଞ୍ଜୟ ମାଛ ଆଣିବାକୁ ଆସିଥିଲେ, ମାନେ ହିମାଂଶୁ ଭାଇ କହିଲେ ଏଠି ମାଛ ଭଲ ପଡ଼ନ୍ତି, କମ୍ ଶସ୍ତାରେ। ଏଠି ଖଡ଼ା ନାଟି ପଡ଼ୁଛି, ଜାଲ ପଡ଼ୁଛି, କିନ୍ତୁ ମାଛ ବାଲାରେ ଦେଖା। ମାଛ ନେଇକି ଯିବା ଆଜି ଆମେ କ'ଣ, ନହେଲେ ଘରେ ଗାଳି ଶୁଣିବା ହେଲା କି? ନା ମାଛ ଦେଇଥାନ୍ତୁ, ମନ ଖଡ଼ାଟା ଭାଙ୍ଗି ଯାଇଛି ବହୁତ ମନ କି। ତମେ ମାଛ ବେପାରୀ ଜାଣିପାରୁନ, ମୁଁ ଛିଡ଼ା ହେଇଛି ପଛରେ ଆସି ସେଇଥିପାଇଁ ଛିଡ଼ା ହେଇଥିବା ମାଛ ନବା କଥା କହୁଥିଲ। ଏତେ ମୋଟା ସୁନା ଚେନ୍ ଅନ୍ୟ ସୁନା ଚେନ୍ଟା କୋଉଠୁ ଆଣିଲ? ଏଇଟା ହଉଛି ଯୋଉ ମାଛ, ଯୋଉ କାତି ନୁହଁ, ଯୋଉ ଲାଲ ମାଛ ଥାଏ, ସେ ଆମେ ଘଷି ଦେଇଥିଲି। କାତିରୁ ହିଁ ତିଆରି, ମସ୍ତ ହେଇଛି। ଏ ଦେଖନ୍ତୁ ଏଠି ପ୍ରୟାସ ଭାଇ, ଆପଣ ଦେଖିଥିବେ ସଞ୍ଜୟ ଭାଇ ତାଙ୍କ ଚ୍ୟାନେଲରେ ଦେଖିଥିବେ, ପ୍ରୟାସ ଭାଇ ସଞ୍ଜୟ ଲାଇଭ ଭିଜନରେ, ଇଏ ହେଉଛନ୍ତି ସଞ୍ଜୟ ଲାଇଭ ଭିଜନରେ ସଞ୍ଜୟ। ଭାବୁଛି ମୁଁ ଯେତେ ଥର ପକେଇବି ପଲଡାକୁ, ଗାଉନି କପିରାଇଟ୍ ବାଜିବ, ଗାଇନେ କିଛି ହବନି, ଗାଇଲେ କିଛି ହବନି ବା। ତମେ ଗୁଡ଼ ଧୋଇତେ ଯାଇକି ଏମିତିକା ହବ, ଏଇଟା ଉଚିତ ନୁହଁ। ବର୍ଷା ହେଲା, ଚାଲ ଯିବା ଯିବା ଅନିଲ। ମାଛ ଗୋଟେ ପାଇଲିନି ହେଲେ, ଏତେ ବଡ଼ ଯାଇଥିଲି ବହୁତ। ସଞ୍ଜୟ ଭାଇ ପଳଉଛ ନା କ'ଣ? କାଇଁ ଆମେ ତ ପାର୍ଟି କରିନୁ, ତମେ ପଳଉଛ କେଣେ? ହଁ ରୁହ, ମୁଁ ତ କହୁଛି ରହିତେ, ନା ନା ମୁଁ ତମକୁ କହୁଛି ରହିତେ। ହିମାଂଶୁ ଭାଇ
ଅନିଲ କିସ ଚାଲିଛି ଏଠି ମୋବାଇଲରେ କ'ଣ ଚାଲିଛି ଏଠି ମା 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 ଏଡିଟିଂ ଏ ଗାଡ଼ିରେ ବସତେ ବସତେ ହଁ ତମର କ'ଣ ଚାଲିଛି ହଁ ହଁ ତାହେଲେ ପଳଉଛ ନା କ'ଣ ମୁଁ ଛାଡ଼ିକି ପଳେଇବ ହଁ ସମୟ ବହୁତ ମୂଲ୍ୟବାନ ତ ଯାହା ବି ହଉ ଫ୍ରେଣ୍ଡସ୍ ସଞ୍ଜୟ ଭାଇ ହିମାଂଶୁ ଭାଇ ଅନିଲ ଭାଇ ପ୍ରୟାସ ଭାଇ ତ ଏବେ ପଳଉଛନ୍ତି ଘରକୁ ତ ଆଜି ପାଇଁ ଏତିକି ବ୍ଲଗ୍ରେ ଆଜି ଏତିକି ଥିଲା ତ ଚାଲନ୍ତୁ ଆମେ ବି ଘରକୁ ଯିବୁ ତ ଚାଲନ୍ତୁ ନେକ୍ସଟ ବ୍ଲଗ୍ରେ ଦେଖା ହେବା ଏ ତମେ ତ ମାଲିକ ଝିଅଟେ ଚୋଖା ପାଟି ଆମେ ତ ପୁରା ବେକାର ଟୋକା।